mento pai nobino ancora antori gota nai nobino ko chanti mo mento na kori loko pe te kam kori chi te jojona kori chi loko bipula sangar mote bhor debe 112 ml amra asibo ebong 17 mp asibo tankara bharsan nobino ko pandian kara secondo ame di jono jeti ki loko pe kam kori chu 112 ml 17 mp ame kai coalition karibu kintu Narendra Modi gote support dhamkei kiri ed cbi logei prathame ago dhamkeile sambalpur re Narendra Modi nabin ki dakhi e nabin asan bastam ku chhan de bijedi kota re mp aya ichhar dele pher jetale Chandikhol meeting re ebe 10 din tale kala sun coalition kar de nale ed cbi lagi jibo ye bhay bita khali gadau chanti sada bjp barambar meeting kali 4 thar dilli re korichi dharmendra ghare saas attend kole jai tak party office re ତାକ ସଭାପତି ନଡ଼ା ପାଖରେ କିଛି ଗୋଟେ ଫାଇନାଲ ହେଇପାରୁନି ପଲିଟିକାଲ ମେସେଜ ଆସୁଛି ଦି ଦଳ ଏକାଠି ଲଢ଼ିବା ପାଇଁ ନରେନ୍ଦ୍ର ମୋଦି ଭୟଭୀତ ନବୀନ କୁଣ୍ଢେଇକି ଧରିଛି ଲୋକେ ଜାଣିଗଲେଣି ଆମେ ଜାଣିଛୁ ସେଇ ସାହସେ ବିଜେଡି ବିଜେପି ବାହା କରିଦେଇଥିଲୁ ୟା ଭିତରେ ପ୍ରେଗନେଣ୍ଟ ଯେଉଁ ପିଲା କାଲି ହେଇଥିଲେ ୟା ଭିତରେ ଯେଉଁ ବାହା କରିଦେଇଥିଲୁ ପ୍ରେଗନେଣ୍ଟ ହେଇକରି ଯେଉଁ ପିଲା ହେଇଥିଲେ କାଲି ସେ ପିଲାଙ୍କୁ ଚର୍ଣ୍ଣ ଆଳୁ ଚକଟା ଘିଅ ପକେଇକିରି ଖାଇବାକୁ ଦେଇଛୁ ବଢ଼ିବା ପାଇଁ ତେଣୁ ତାଙ୍କର କ'ଣ ଓଡ଼ିଶାବାସୀ ଭାରତବାସୀ ଜାଣିଛନ୍ତି ଯୋଡ଼ି ହେଇ ସେ ରହିଛନ୍ତି କୋଆଲିସନ୍ ହେଲେ କଂଗ୍ରେସ ବଢ଼ିଆ ହେବ କୋଆଲିସନ୍ ହେଇଗଲେ କଂଗ୍ରେସ 100 ଭଳିଆ ସିଟ୍ ଆସିବ 96 ପଳେଇବ ଏବଂ 14 ଏମ୍ପି ଆସିଯିବେ ଏଗାରରୁ ଲୋକଙ୍କ ଦରଦାମ ପାଇଁ ଆଇନ ଶୃଙ୍ଖଳା ପାଇଁ 13,000 କନ୍ୟା ଝିଅ ଭାରତବର୍ଷର ପତ୍ତା ମିଳୁନି 7,000 ଓଡ଼ିଶାରେ ମିଳୁନି 3,000 ରେପ୍ ପାଇଁ ବର୍ଡ଼ର ହେଇଛି ହେଇପାରୁନି ଗଞ୍ଜେଇ ମଦ ଅଫିମ ଚାରିଆଡ଼େ ଦରଦାମ ଭୂ ହୋଇ ବଢ଼ୁଛି ବେକାର ସମସ୍ୟା ଚାରିଆଡ଼େ ନିଶା ଖାଇ ଟୋକଗୁଡ଼ାକ ଯୁବ ଯୁବତୀ ବୁଲୁଛନ୍ତି ଚାଷୀ ହତାଶ ମଣ୍ଡିକିରି ଧାନକୁ ଯାଇପାରୁନି ତେଣୁ ଏହିସବୁ କାରଣରୁ ମହାଶୁଖିଲାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ହଗଡ଼େ ନେତୃତ୍ୱରେ ଅଜୟ କୁମାର ନେତୃତ୍ୱରେ ଶରତ ନେତୃତ୍ୱରେ କଂଗ୍ରେସ ଏଇନା ମାଡ଼ି ଚାଲିଛି ଆଜି କୋରାପୁଟରେ ମିଟିଂ ହେଉଛି ଚାରିଆଡ଼େ ଆମର କଂଗ୍ରେସ ଡେଭଲପ୍ କରି ଚାଲିଛି ମେଣ୍ଟ ଇଣ୍ଡିଆରେ ଯେଉଁଟା ହେଇଛି ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ହେବ ଆମର ତ ସିଆଡ଼ୁ ଏ ଆଇ ସିସୁ ନିର୍ଦ୍ଦେଶ ଆସିବ କିଏ କେଉଁ ଦଳରୁ ଟିକେଟ ପାଇବେ ଆଉ ହଁ କରିବ ସେ ଯେଉଁ ଆମ ଇଣ୍ଡିଆ ଟିମ୍ ହେଇଛି ସେଇ ଅନୁସାରେ ସବୁ ଦଳକୁ ବଟିବେ ଆଉ ବହୁ ଜାଗାରେ ଫାଇନାଲ ହେଇଗଲାଣି ମହାରାଷ୍ଟ୍ରରେ ହେଇଗଲାଣି ଗୁଜୁରାଟରେ ହେଇଗଲାଣି ତେଲେଙ୍ଗାନା